ଆସନ୍ତୁ ଆଜି ଓଡ଼ିଶାର ଏକ ଭିନ୍ନ ଦିଗକୁ ଆବିଷ୍କାର କରିବା। ଆମେ ଏଥର ଯିବା ପୂର୍ବଘାଟ ପର୍ବତମାଳାର ଗଭୀରକୁ ଆଉ ଖୋଜି ବାହାର କରିବା ସେଠାରେ ଲୁଚି ରହିଥିବା କିଛି ଅଜଣା କାହାଣୀ ଆଉ ରହସ୍ୟ। ଶୁଣିବାକୁ ତ ପ୍ରଶ୍ନଟା ବହୁତ ସିଧାସାଧା ଲାଗୁଛି, ନୁହେଁ କି? ହେଲେ ଏହାର ଉତ୍ତର ସେହି ପର୍ବତମାଲା ଭଳି ହିଁ ଗଭୀର। କାରଣ ଏ ପାହାଡ଼ଗୁଡ଼ିକ କେବଳ ମାଟି ଆଉ ପଥରର ଗଦା ନୁହେଁ, ବରଂ ଏହା ହେଉଛି ଇତିହାସ, ବିଶ୍ୱାସ ଆଉ ପ୍ରକୃତିର ଏକ ଜୀବନ୍ତ ମିଳନସ୍ଥଳ। ସାଧାରଣତଃ ଓଡ଼ିଶା କହିଲେ ଆମ ସମସ୍ତଙ୍କ ମନକୁ ପ୍ରଥମେ ସମୁଦ୍ରତଟ ହିଁ ଆସେ, କିନ୍ତୁ ଆଜି ଆମେ ସେହି ତଟରୁ ମୁହଁ ଫେରାଇ ପୂର୍ବଘାଟର ସେହି ସବୁଜ ପାହାଡ଼ ଭିତରକୁ ଯିବା, ଯେଉଁଠି ପ୍ରତିଟି ଶିଖର ନିଜ ଭିତରେ ଏକ ନୂଆ କାହାଣୀ ଲୁଚେଇ ରଖିଛି। ତେବେ ଆମର ଏହି ରହସ୍ୟମୟ ଯାତ୍ରାର ଆରମ୍ଭ ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚ ଶିଖର ଦେଓମାଳିରୁ। ଆସନ୍ତୁ କଳ୍ପନା କରିବା ଯେ ଆମେ ଧୀରେ ଧୀରେ ଉପରକୁ ଯାଉଛୁ, କୋରାପୁଟ ଜିଲ୍ଲାର ସେହି ସବୁଜ ବନାନୀ ଭିତର ଦେଇ, ଏମିତି ଏକ ଶିଖର ଆଡ଼କୁ ଯାହା ବାକି ସବୁ ପର୍ବତ ଉପରେ ମୁକୁଟ ପରି ଶୋଭା ପାଉଛି। ହଁ, ଦେଓମାଳି। ସମୁଦ୍ର ପତ୍ତନରୁ ପାଖାପାଖି 1662 ମିଟର ଉଚ୍ଚରେ ଥିବା ଏହି ଶିଖର କେବଳ ଓଡ଼ିଶାର ସର୍ବୋଚ୍ଚ ସ୍ଥାନ ନୁହେଁ, ବରଂ ଏହା ସମଗ୍ର ପୂର୍ବଘାଟ ପର୍ବତମାଳାର ମଧ୍ୟ ସର୍ବୋଚ୍ଚ ଶୃଙ୍ଗ। ଏହାର ବିଶାଳତା ହିଁ ଏହାର ପ୍ରଥମ ପରିଚୟ। କିନ୍ତୁ ଦେଓମାଳି କେବଳ ଗୋଟେ ଉଚ୍ଚ ଶିଖର ନୁହେଁ, ଏହା ଏକ ଜୀବନ୍ତ ସ୍ଥାନ। ଏଠି ରୋମାଞ୍ଚପ୍ରିୟ ଲୋକଙ୍କ ପାଇଁ ଟ୍ରେକିଂ ଆଉ ହ୍ୟାଙ୍ଗଗ୍ଲାଇଡିଂର ସୁବିଧା ଅଛି। ଏହାର ଘଞ୍ଚ ଜଙ୍ଗଲରେ ବହୁମୂଲ୍ୟ ଗଛଲତା ଆଉ ଜୀବଜନ୍ତୁ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କନ୍ଧ, ପରଜା ଭଳି ଆଦିବାସୀ ସମ୍ପ୍ରଦାୟ ପାଇଁ ଏହା ସେମାନଙ୍କର ଘର। ଦେଓମାଳିର ଉଚ୍ଚତାରୁ ଓହ୍ଲାଇ ଏବେ ଆସନ୍ତୁ ଭୂଗୋଳରୁ ଆଗକୁ ବଢ଼ିବା ଆଉ ଏ ପର୍ବତଗୁଡ଼ିକର ଆଧ୍ୟାତ୍ମିକ ଦିଗକୁ ଦେଖିବା। କାରଣ ଓଡ଼ିଶାର ପାହାଡ଼ଗୁଡ଼ିକ ଅନେକ ପୌରାଣିକ କାହାଣୀର ମୁକସାକ୍ଷୀ ହୋଇ ରହିଛି। ଏଠାରେ ଦୁଇଟି ବିଶାଳ ପର୍ବତର କଥା କୁହାଯାଉଛି। ଗୋଟିଏ ହେଲା ମହେନ୍ଦ୍ରଗିରି ଆଉ ଅନ୍ୟଟି ଗନ୍ଧମାର୍ଦ୍ଦନ। ବିଶ୍ୱାସ ଅଛି ଯେ ଗଜପତି ଜିଲ୍ଲାରେ ଥିବା ମହେନ୍ଦ୍ରଗିରି ହେଉଛି ସେହି ସ୍ଥାନ ଯେଉଁଠି ଭଗବାନ ପରଶୁରାମ ତପସ୍ୟା କରୁଥିଲେ, ଆଉ ଅନ୍ୟପଟେ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ବ୍ୟାପିଥିବା ଗନ୍ଧମାର୍ଦ୍ଦନକୁ ରାମାୟଣ କାଳର ସେହି ପର୍ବତ ବୋଲି କୁହାଯାଏ ଯେଉଁଠୁ ହନୁମାନ ସଞ୍ଜୀବନୀ ବୁଟି ଆଣିଥିଲେ। ଏହି ଉକ୍ତିଟି ମହେନ୍ଦ୍ରଗିରିର ପ୍ରକୃତ ଆତ୍ମାକୁ ପ୍ରକାଶ କରୁଛି। ଏହା କେବଳ ଗୋଟେ ପର୍ବତ ନୁହେଁ, ଏହା କଳିଙ୍ଗର ଏକ ପ୍ରାଚୀନ ପରିଚୟ ଯେଉଁଠି ଇତିହାସ ଆଉ ଆଧ୍ୟାତ୍ମିକତା ଏକାକାର ହୋଇଯାଇଛି। ଆଉ ମଜାର କଥା ହେଲା, ଆଜି ବି ଏହାର ସେହି ପବିତ୍ରତା ଅକ୍ଷୁଣ୍ଣ ରହିଛି। ଏବେ ଆସନ୍ତୁ ଢେଙ୍କାନାଳ ଜିଲ୍ଲାକୁ ଯିବା, ଯେଉଁଠି ଅଛି କପିଳାସ ପର୍ବତ। ଏହାକୁ ଓଡ଼ିଶାର କୈଳାସ ବୋଲି କୁହାଯାଏ। କାହିଁକି ଜାଣନ୍ତି? କାରଣ ଏଠାରେ ସ୍ୱୟଂ ଭଗବାନ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ରହିଛି। ଏହା ଖାଲି ଗୋଟେ ପର୍ଯ୍ୟଟନସ୍ଥଳୀ ନୁହେଁ, ବରଂ ଶୈବ ଭକ୍ତମାନଙ୍କ ପାଇଁ ଏକ ମୁଖ୍ୟ ତୀର୍ଥକ୍ଷେତ୍ର। ଏହି ସମୟରେଖା ଦର୍ଶାଉଛି ଯେ ଏ ପର୍ବତଗୁଡ଼ିକ କେତେ ପ୍ରାଚୀନ। ହଜାର ହଜାର ବର୍ଷ ତଳେ ମହେନ୍ଦ୍ରଗିରି ବାଣିଜ୍ୟର ଏକ ମୁଖ୍ୟ ରାସ୍ତା ଥିଲା। ଏପରିକି ଏହାର ଶିଖରରେ ଥିବା ଦୁର୍ଗର ଭଗ୍ନାବଶେଷ ଆଜି ବି ଗଙ୍ଗ ରାଜବଂଶର କାହାଣୀ କହେ। ସେହିପରି 1300 ଶତାବ୍ଦୀରେ ନିର୍ମିତ କପିଳାସ ମନ୍ଦିର ତ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାପତ୍ୟ। ଜାଣିଛନ୍ତି, ଏ ପର୍ବତଗୁଡ଼ିକ କେବଳ ନିର୍ଜୀବ ଭୂଖଣ୍ଡ ନୁହନ୍ତି, ଏଗୁଡ଼ିକ ହେଉଛନ୍ତି ଜୀବନ୍ତ ପରିବେଶ ଆଉ ଆମ ଆଦିବାସୀ ସମ୍ପ୍ରଦାୟମାନଙ୍କର ପୈତୃକ ଭୂମି। ତେବେ ଆସନ୍ତୁ ଏ ବିଷୟରେ ଟିକେ ଜାଣିବ। ମହେନ୍ଦ୍ରଗିରିର ଜୈବ ବିବିଧତା ବାସ୍ତବରେ ଆଶ୍ଚର୍ଯ୍ୟଜନକ। ଏ ସଂଖ୍ୟାଗୁଡ଼ିକୁ ଟିକେ ଦେଖନ୍ତୁ। ଏଠାରେ 1358 ପ୍ରଜାତିର ଗଛଲତା, 388 ପ୍ରଜାତିର ପଶୁ ଏବଂ 165 ପ୍ରଜାତିର ପକ୍ଷୀ ବାସ କରନ୍ତି। ଏହା ସହିତ ସ୍ତନ୍ୟପାୟୀ ଓ ଉଭୟଚର ପ୍ରାଣୀ ମଧ୍ୟ ଅଛନ୍ତି। ଏହା ପ୍ରକୃତରେ ଏକ ବିଶାଳ ପ୍ରାକୃତିକ ସମ୍ପଦର ଭଣ୍ଡାର। ବିଶେଷଜ୍ଞମାନେ ମହେନ୍ଦ୍ରଗିରିକୁ ଏକ ପରିବେଶୀୟ ଡେଲ୍ଟା ବା ସଙ୍ଗମ ସ୍ଥଳ ବୋଲି କହନ୍ତି। ଏହାର ଅର୍ଥ କ'ଣ ଜାଣନ୍ତି? ଏହାର ଅର୍ଥ ହେଉଛି ଏହା ହିମାଳୟ ଏବଂ ଦକ୍ଷିଣ ଭାରତର ଜୀବଜନ୍ତୁ ଓ ବୃକ୍ଷଲତା ପାଇଁ ଏକ ମିଳନସ୍ଥଳ ପରି କାମ କରେ। ଏଠାରେ ଉଭୟ ଅଞ୍ଚଳର ପ୍ରଜାତିମାନେ ଏକାଠି ଦେଖାଯାଆନ୍ତି, ଯାହା ଏହାକୁ ଏକ ଅତ୍ୟନ୍ତ ଖାସ୍ ସ୍ଥାନରେ ପରିଣତ କରିଛି। ଆଉ ଗନ୍ଧମାର୍ଦ୍ଦନ ପର୍ବତକୁ କୁହାଯାଏ ଜୀବନ୍ତ ଫାର୍ମାସି ବା ଦି ଲିଭିଂ ଫାର୍ମାସି। ଆଉ ଏହାର କାରଣ ବହୁତ ସ୍ପଷ୍ଟ। ଏଠାରେ ହଜାର ହଜାର ପ୍ରକାରର ଔଷଧୀୟ ଗୁଳ୍ମ ମିଳେ। ସେଠାକାର ସ୍ଥାନୀୟ ଲୋକମାନେ ଆଜି ବି ଏହି ଗଛଲତାରୁ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଔଷଧି ତିଆରି କରନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ପର୍ବତଗୁଡ଼ିକ ଖାଲି ଜଙ୍ଗଲ ନୁହେଁ, ଏଗୁଡ଼ିକ ହେଉଛି ଲୋକମାନଙ୍କର ଘର। ମହେନ୍ଦ୍ରଗିରିରେ ସୌରା ସମ୍ପ୍ରଦାୟ, ନିୟମଗିରିରେ ଡୋଙ୍ଗରିଆ କନ୍ଧ ଏବଂ ଦେଓମାଳିରେ ଅନ୍ୟାନ୍ୟ ଜନଜାତି ପିଢ଼ି ପରେ ପିଢ଼ି ବାସ କରୁଛନ୍ତି। ସେମାନଙ୍କ ପାଇଁ ଏ ପର୍ବତ କେବଳ ଜୀବିକାର ଉତ୍ସ ନୁହେଁ, ବରଂ ସେମାନଙ୍କର ସଂସ୍କୃତି ଓ ପରିଚୟର ଏକ ଅଭିନ୍ନ ଅଙ୍ଗ। ହେଲେ
ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ବି ରହିଛି। ଆମେ ଏବେ ଆଲୋଚନାର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛୁ। ଏହି ଐତିହ୍ୟକୁ ସୁରକ୍ଷିତ ରଖିବା ଆଉ ବିକାଶର ଚାପ ଭିତରେ ସନ୍ତୁଳନ କେମିତି ରକ୍ଷା କରାଯିବ? ଏହି ଦୃଶ୍ୟଟି ନିୟମଗିରି ଏବଂ ଗନ୍ଧମାର୍ଦ୍ଦନ ଭଳି ପର୍ବତଗୁଡ଼ିକର ଦ୍ୱନ୍ଦ୍ୱକୁ ସ୍ପଷ୍ଟ ଭାବେ ଦେଖାଉଛି। ଗୋଟିଏ ପଟେ ଏହା ସ୍ଥାନୀୟ ଲୋକଙ୍କ ପାଇଁ ପବିତ୍ର ଭୂମି ଏବଂ ଜୀବନର ଉତ୍ସ, ଆଉ ଅନ୍ୟପଟେ ଏହି ପାହାଡ଼ଗୁଡ଼ିକ ବକ୍ସାଇଟ୍ ଭଳି ମୂଲ୍ୟବାନ ଖଣିଜ ସମ୍ପଦରେ ଭରପୁର, ଯାହା ବଡ଼ ବଡ଼ କମ୍ପାନୀମାନଙ୍କୁ ନିଜ ଆଡ଼କୁ ଟାଣୁଛି। କିନ୍ତୁ ବିପଦ କେବଳ ବଡ଼ ବଡ଼ ଖଣିରୁ ଆସୁନାହିଁ। ଔଷଧୀୟ ଗୁଳ୍ମର ଚାହିଦା ବଢ଼ିବା ସହିତ ଏହାର ଅତ୍ୟଧିକ ଏବଂ ଅବୈଜ୍ଞାନିକ ଉପାୟରେ ସଂଗ୍ରହ ମଧ୍ୟ ଏକ ବଡ଼ ସମସ୍ୟା ପାଲଟିଛି। ଏହାଦ୍ୱାରା କିଛି ଦୁର୍ଲଭ ପ୍ରଜାତିର ଉଦ୍ଭିଦ ଏବେ ଲୋପ ପାଇବାକୁ ବସିଲେଣି। ଏହି ଚାର୍ଟ ଦେଖିଲେ ବୁଝାପଡ଼ିବ ଯେ ଚାପଟା କେତେ ଅଧିକ। ସାରା ଦୁନିଆରେ ହର୍ବାଲ ବଜାର ଏବେ $130 ବିଲିୟନ ବି ବେଶୀ, ଆଉ ଏହା ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ଏହି ବିଶାଳ ବଜାରରେ ଭାରତ ବି ନିଜର ଅଂଶ ବଢ଼ାଇବାକୁ ଚାହୁଁଛି, ଯାହା ଗନ୍ଧମାର୍ଦ୍ଦନ ଭଳି ଅଞ୍ଚଳ ଉପରେ ଅଧିକ ଚାପ ସୃଷ୍ଟି କରୁଛି। ତେବେ ଏହି ଔଷଧୀୟ ସମ୍ପଦର ସଂରକ୍ଷଣ ଏବଂ ବ୍ୟବସାୟୀକରଣ ପାଇଁ ସରକାରୀ ସ୍ତରରେ ଯୋଜନା ମଧ୍ୟ କରାଯାଉଛି, କିନ୍ତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି କରୁଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଆମେ ଆଜିର ଏହି ଆଲୋଚନା ଶେଷ କରୁଛୁ। ଯେତେବେଳେ ସାରା ବିଶ୍ୱ ଓଡ଼ିଶାର ପାହାଡ଼ରୁ ନିଜର ଆରୋଗ୍ୟ ଖୋଜୁଛି, ସେତେବେଳକୁ ଏହା ନିଶ୍ଚିତ କରିବାକୁ ହେବ ଯେ ସେହି ପାହାଡ଼ଗୁଡ଼ିକର ସ୍ୱାସ୍ଥ୍ୟକୁ ଅବହେଳା କରାନଯାଉ। ଏହାର ଉତ୍ତର ଆମ ସମସ୍ତଙ୍କ ଉପରେ ନିର୍ଭର କରେ। ଧନ୍ୟବାଦ।